ଛତିଶଗଡ଼ର ଉପାନ୍ତ ଗାଁ ଯଶପୁର, ଯାହାର ଯଶ ଏବେ ସାରା ଭାରତକୁ ବ୍ୟାପିବାକୁ ବସିଛି। ଏହି ଗାଁରେ ଏକଲା ଟାଇଲ ଛପର ଘରଟିଏ ଅଛି, ଯେଉଁଠି ବଞ୍ଚୁଥିବା ମଣିଷମାନଙ୍କ ସ୍ୱପ୍ନରେ ଡେଣା ଲାଗିବା କଥାଟି ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ। ଅବିଶ୍ୱାସର ଅବବୋଧ ଭିତରେ ରୁନ୍ଧି ହୋଇଯାଏ ଇଚ୍ଛା, କିନ୍ତୁ ଏହି ଗାଁର ଝିଅ ଏଲିଜାବେଥ ଚମତ୍କାର କରିଛି। ଦାରିଦ୍ର୍ୟର କଷାଘାତ ଭିତରେ ରହିବି ସେ ନିଜ ସ୍ୱପ୍ନକୁ ସାକାର କରିବାକୁ ଯାଉଛି। ତା ସ୍ୱପ୍ନର ସାଇକେଲ ଖାଲି ବଣ ପାହାଡ଼ ଘେରା ଯଶପୁରରେ ବୁଲିବନି, ଏଣିକି ନ୍ୟାସନାଲ ଗେମ୍ସରେ ଘାଇଁ ଘାଇଁ ଗଡ଼ିବ। ଜାତୀୟ ପୁରସ୍କାର ପାଇବା ପରେ ଏହି ଛୋଟିଆ ଆଦିବାସୀ ଗାଁଟି ବି ଆମ ମାନଚିତ୍ରରେ ଜଳ ଜଳ ଦିଶିବ। ଆପଣଙ୍କ ସମ୍ମୁଖରେ ଥିବା ଭିଡିଓରେ ଯେଉଁ ଯୁବତୀ ସାଇକେଲର ଚକ ସଜାଡ଼ୁଛନ୍ତି, ସିଏ ହେଉଛନ୍ତି 28 ବର୍ଷିଆ ଏଲିଜାବେଥ ବେକ। ନିଜର କଠିନ ପରିଶ୍ରମ ଏବଂ ନିଷ୍ଠା ଯୋଗୁଁ 2022 ଜାତୀୟ ଖେଳ ପାଇଁ ସେ ମନୋନୀତ ହୋଇଛନ୍ତି। ଅର୍ଥ ଅଭାବ ହେତୁ ତାଙ୍କ ପ୍ରଶିକ୍ଷଣରେ ବହୁ ଅସୁବିଧା ହୋଇଛି, କିନ୍ତୁ ସେ ସାହସ ହରାଇ ନାହାନ୍ତି କି ପରିଶ୍ରମ କରିବାଠାରୁ ପଶ୍ଚାତପାଦ ହୋଇନାହାନ୍ତି। ଏହି କଠିନ ସମୟରେ ଏଲିଜାବେଥଙ୍କୁ ସରକାରୀ ସହାୟତା ମିଳିନାହିଁ ସତ, କିନ୍ତୁ ରାଜ୍ୟର ଶ୍ରେଷ୍ଠତମ ସାଇକ୍ଲିଷ୍ଟ ହେବାର ଗୌରବ ତାଙ୍କ ହାତରୁ କେହି ଛଡ଼ାଇ ପାରିନାହିଁ। ଆଉ ଏଥରର ସ୍ୱପ୍ନ ସେ ଖାଲି ରାଜ୍ୟର ନୁହେଁ, ଦେଶର ଦ୍ରୁତତମ ସାଇକ୍ଲିଷ୍ଟ ହେବେ। ଏଲିଜାବେଥ କୁହନ୍ତି, ସାଇକେଲ ଚାଳନା ପାଇଁ ଉପକରଣ ଏବଂ ଟଙ୍କା ଅଭାବରୁ ତାଲିମ ସମସ୍ୟା ସୃଷ୍ଟି ହୋଇଛି। ମୁଁ କେବଳ ଗରିବ ହେତୁ ଖେଳିବାକୁ ଅନୁମତି ପାଇବି ନାହିଁ, ଏଇଟା ହୋଇପାରିବନି। ଅନ୍ୟ ରାଜ୍ୟରେ ଜାତୀୟ ଖେଳରେ ଅଂଶଗ୍ରହଣ କରୁଥିବା ଖେଳାଳିଙ୍କୁ ସରକାର ସାହାଯ୍ୟ କରନ୍ତି, କିନ୍ତୁ ମୁଁ ନିଜେ ନିଜ ଉଦ୍ୟମରେ ଖେଳିବାକୁ ଯାଉଛି, ସେଠାରେ ଜିତିବା ପାଇଁ ମୁଁ ଚେଷ୍ଟା ମଧ୍ୟ କରିବି। ଆସନ୍ତା ସେପ୍ଟେମ୍ବର 27 ତାରିଖରେ ଗୁଜରାଟରେ ଜାତୀୟ ଖେଳ ଅନୁଷ୍ଠିତ ହେବାକୁ ଯାଉଛି, ଯାହା ଅକ୍ଟୋବର 10 ଯାଏ ଚାଲିବ। ଏହା ଭାରତର 36ତମ ଜାତୀୟ କ୍ରୀଡ଼ା, 7000 ଖେଳାଳି ଏଥିରେ ଅଂଶଗ୍ରହଣ କରିବେ। ତେବେ ଏଲିଜାବେଥଙ୍କ ଭଳି ଦୃଢ଼ମନା ଖେଳାଳିଙ୍କୁ ଆମ ତରଫରୁ ଢେର ସାରା ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।